ଲିଖନୀରେ କାହାଣୀ। ଆଜିର ଗଳ୍ପ, ସ୍ୱର୍ଗ ଓ ନର୍କକୁ ରାସ୍ତା। ଜାପାନର ସମ୍ରାଟ ପହଞ୍ଚିଲେ ଜଣେ ଜେନ୍ ସାଧୁଙ୍କ ପାଖରେ। ଅହଙ୍କାରୀ ସମ୍ରାଟ ରାଜକୀୟ ଠାଣିରେ କହିଲେ, "ମୋ ପ୍ରଶ୍ନର ମନ ଲାଗି ଉତ୍ତର ପାଇଲି ନାହିଁ, ତେଣୁ ତୁମ ପାଖକୁ ଆସିଛି। ତୁମ ସୁନାମ ଶୁଣିଛି, ନଚେତ୍ ମୋ ଭଳି ସମ୍ରାଟ ଏଠାକୁ ଆସନ୍ତା ନାହିଁ।" ଜେନ୍ ସାଧୁ ହଠାତ୍ କହିଲେ, "ଅଧିକ କଥା କୁହ ନାହିଁ, କେବଳ ପ୍ରଶ୍ନକୁ କହ।" ସ୍ୱାଭାବିକ ଭାବେ ଏତକ ଶୁଣି ରାଜା ରାଗିଗଲେ। କିନ୍ତୁ ରାଗକୁ ଚାପି ପଚାରିଲେ, "ପ୍ରଶ୍ନ ହେଲା, ସ୍ୱର୍ଗ ଓ ନର୍କ କେଉଁଠି? ସେଠାକୁ କେଉଁ ରାସ୍ତା ପଡ଼ିଛି?" ସାଧୁ ହସି ଉଠିଲେ ଓ ପାଖରେ ବସିଥିବା ନିଜ ଶିଷ୍ୟକୁ କହିଲେ, "ଇଏ ପୁଣି ଗୋଟିଏ ରାଜା! ଇଆର ପ୍ରଶ୍ନ ଶୁଣ, ଗଧ କେଉଁଠିକାର!" ରାଜା ଆଉ ସମ୍ଭାଳି ପାରିଲେ ନାହିଁ। ତାଙ୍କ ତରବାରୀ କୁକ୍ଷମୁକ୍ତ ହୋଇଗଲା ଏବଂ ସାଧୁଙ୍କ ମୁଣ୍ଡ ଉପରକୁ ଉଠିଗଲା। ସାଧୁ ଶାନ୍ତ ଗଳାରେ କହିଲେ, "ଫିଟିଗଲା ନର୍କକୁ ରାସ୍ତା।" ରାଜା ଅଟକି ଗଲେ। ଚମତ୍କାର ଉତ୍ତର! ଅନେକ ଲୋକ ବହୁ ଜ୍ଞାନଦୀପ୍ତ ଉତ୍ତର ଦେଇଛନ୍ତି, ଅଥଚ ଏଭଳି ଉତ୍ତର ଅତୁଳନୀୟ। ରାଜାଙ୍କ ହାତରୁ ଖଣ୍ଡା ଖସି ପଡ଼ିଲା। ସେ ସାଧୁଙ୍କ ପାଦ ତଳେ ବସି ପଡ଼ିଲେ ଓ ଗଦଗଦ କଣ୍ଠରେ କହିଲେ, "କ୍ଷମା କରନ୍ତୁ ମହାତ୍ମା, ଏଭଳି ଚମତ୍କାର ଉତ୍ତର ମୋ ଜୀବନରେ କାହାଠୁ କେବେ ପାଇନାହିଁ। ମୋ ଦୋଷ ମାର୍ଜନ କରନ୍ତୁ।" ସାଧୁ ହସିଲେ ଓ କହିଲେ, "ହେଉ, ଖୋଲିଗଲା ସ୍ୱର୍ଗକୁ ରାସ୍ତା।" ରାଜା କେବଳ ଅପଲକ ନୟନରେ ସାଧୁଙ୍କୁ ଚାହିଁ ରହିଥିଲେ। ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।